Hello everyone, welcome to my mini vlog. ଆଜି ହେଉଛି ଆମ ଗାଁରେ ହନୁମାନ ପୂଜା। ଆସନ୍ତୁ ଦେଖିବେ ଆମ ଗାଁରେ ହନୁମାନ ପୂଜା କେମିତି ପାଳନ ହୁଏ। ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇ ଏଠି ମୁଁ ରେଡ଼ି ହେଇଗଲି। ତାପରେ ମୁଁ ଏଠି ମୁଣ୍ଡ ଟିକେ ଶୁଖେଇ ଦେଲି। ତାପରେ ମୁଁ ୟୁଜ୍ କରିଛି ସିକା sunscreen. This is my final look. ଦେଖନ୍ତୁ ଗେଲା କେମିତି ନାଚୁଛି। ଆଜି ହନୁମାନ ପୂଜା ସେଥିପାଇଁ। ତାପରେ ମୁଁ ଆଜି ପଳେଇଲି ମନ୍ଦିର କତିକି। ମନ୍ଦିର କତିରେ ଦେଖନ୍ତୁ କେତେ ସୁନ୍ଦର ପଇଡ଼ ଆଉ ମାଠିଆ ରଖା ହେଇଛି ଏଠି ବୁଡ଼େଇବା ପାଇଁ କଳସ ଏଠି। ତାପରେ ହନୁମାନଙ୍କୁ ବହୁତ ସୁନ୍ଦର ସଜା ହେଇଥିଲା, ବହୁତ ସୁନ୍ଦର ଆଜି ଦେଖାଯାଉଥିଲେ। ମା ତାରିଣୀ ବି ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ, ତାଙ୍କୁ ସଜା ହେଇଥିଲା। ଏଠି ହୋମ ପାଇଁ ରଖାଯାଇଛି। ତାପରେ ଦେଖନ୍ତୁ ଏଠି ଆମେ ରଖା ହନୁମାନ। ତାପରେ ଆମେ ଯେ ଗଲେ ଏଠି ଆମର ଫୁଲ ଆଉ ବେଲପତ୍ର ନେଇକି ଗେଲାର ମୋର। ତାପରେ ଆମେ ଏଠି ପଳେଇ ଆସିଛେ, ମାଆର ମୋର ଏବଂ ଆମର ଗାଁ ଲୋକ ଜଣେ। ଏଠି ଦେଖନ୍ତୁ ମା କେମିତି ଠିଆ ଯାଇଛି। ତାପରେ ଏଠି ସମସ୍ତେ ଜୁହାର ହୋଇକି ଏ ହେଉଛି ତାଙ୍କର କଳସ ଯେଉଁ ବୁଡ଼ାଯିବ, ସେଥିପାଇଁ ସବୁ କଳସରେ ହଳଦୀ ଲଗାଉଥିଲେ। ହଳଦୀ ଲଗେଇ ସମସ୍ତେ ତାଙ୍କ ଠିଆ ହେଇଗଲେ ନିଜ ନିଜ ଜାଗାରେ, ଲାଇନ୍ ହେବ ତ ସେଥିପାଇଁ ସବୁ ଠିଆ ହେଇଗଲେ। ଯେମିତି ଆମ ଗାଁରେ ଗୋଟେ ଅଜା, ଦେଖନ୍ତୁ ସେ କେମିତି ନାଚୁଛି, ଦେଖନ୍ତୁ କେତେ ସୁନ୍ଦର ସେ ନାଚୁଛି। ତାପରେ ସମସ୍ତେ ଠିଆ ହେଇଗଲେ। ଠିଆ ହେଇସାରିଲା ପରେ ସମସ୍ତେ ଭଲ ମାନେ ଯେମିତି ଭଲ ଯେମିତି ଦେଖାଯିବ, ସେଥିପାଇଁ ପୁଅ ଛୁଆ ଗୋଟେ ଧାଡ଼ି କଲେ, ଝିଅ ଛୁଆ ଗୋଟେ ଧାଡ଼ି କଲେ। ଦେଖନ୍ତୁ କେମିତି ଯାଉଛନ୍ତି। ଦେଖନ୍ତୁ ଆମେ ଯିବା ଗଙ୍ଗେଶ୍ୱର ମନ୍ଦିର, ଯେଉଁଟାକି ଆମ ଗାଁଠୁ ନିହାତି 2 କିଲୋମିଟର ହେବ ଗଙ୍ଗେଶ୍ୱର ମନ୍ଦିର। ସରି, 2 କିଲୋମିଟର ହେବନି, ସେ 1 କିଲୋମିଟର ହେବ। ଆମେ ଆସି ପହଞ୍ଚି ଯାଇଛେ ଗଙ୍ଗେଶ୍ୱର ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ହେଇଛି, ଭିଉ ବଢ଼ିଆ ସୁନ୍ଦର ଆଉଥିଲା। ତାପରେ ଏଠି ସମସ୍ତେ ଗଲେ ପୋଖରୀକୁ, କଳସ ଧୋଇତେ ଗଲେ। ଧୋଇକି ଆସିକି ସମସ୍ତେ ପୂଜାରେ ଏଠି ବସିଗଲେ। ବସିଗଲା ପରେ ଆମର ପୂଜା ଷ୍ଟାର୍ଟ ହେବ। ସମସ୍ତେ ବସି ସାରିଲା ପରେ ଆମ ପୂଜା ଷ୍ଟାର୍ଟ ହେଲା। ପୂଜା ଷ୍ଟାର୍ଟ ହେଲା ପରେ ଆମେ ଏଠି ସମସ୍ତେ ଗଲେ। ଦେଖନ୍ତୁ ଏଠି କଳସ ବୁଡ଼େଇକି ସମସ୍ତେ। ଅଜା ଦେଖନ୍ତୁ, ଇଏ ଗୋଟେ, ଇଏ ସୁକୁଟା, ସେ ଶୁଭ ଭାଇ, ଇଏ ଗେଲୁ ହାଏ କରୁଛନ୍ତି ମୋ ଭିଡ଼ିଓ ଦେଖିକି। ତାପରେ ଏଠି ସବୁ କଳସ ବୁଡ଼େଇଲେ। ଦେଖନ୍ତୁ ସବୁ କଳସ ବାପା ବି ବୁଡ଼ଉଛନ୍ତି, ମା ବୁଡ଼ଉଛି, ଜେଜେମା ବୁଡ଼ଉଛନ୍ତି। ଆମ ଘରେ ପ୍ରାୟ 2 4 ଜଣ ବୁଡ଼ଉଛନ୍ତି ଆମ ଘରେ ପରିବାରରେ। ତାପରେ ସବୁ ଲାଇନ୍ କରିକି ଠିଆ ହେଇଗଲେ ଯିବା ପାଇଁ ଘରକୁ। ତାପରେ ଏଠି ସବୁ ପତାକା ମତକା, ଆମର ଢୋଲ ଆଇଥିଲା, ଢୋଲ ଆଜି ବି ବାଜୁଛି, ଏବେ ବି ବାଜୁଛି। ତାପରେ ଏଠି ସବୁ ଆସିକି ପହଞ୍ଚି ଗଲେ, ତାକୁ ଆଳତି କରାହେଲା, ଦୀପ ଧୂପ ତାକୁ ସବୁ ଦିଆଯାଇଛି, ତାକୁ ଅଣା ହେଲା। ତାପରେ ସବୁ ପୂଜାରେ ସବୁ ବସେଇ ଯାଆନ୍ତି। ତାପରେ ଖାଇତେ ବି ଦିଆହେଲାନି, କାହିଁକିନା ଗୋଟେ ପାଖାପାଖି ହେଲାଣି। ଖାଇତେ ଖାଇସାରିବା ଲୋକ ପରେ ପୁଣି ଏଠି ବସିଗଲେ ଆସିକି। ଏମାନେ ତ ଖାଇବେନି, ଯେଉଁମାନେ କଳସ ବୁଡ଼େଇବେ ସେମାନେ କେବଳ ଛତୁଆ ଖାଇକି ହିଁ ରହିବେ। ତାପରେ ସେ ପୂଜା ପାଇଁ ଏଠି ସବୁ ସମସ୍ତେ ପୂଜାରେ ବସି ଯାଇଛନ୍ତି। ଏଠି ବାପାଙ୍କୁ ଦେଖନ୍ତୁ, ବାପା ବି ଏଠି ବସିଛନ୍ତି, ମା ଏଠି ବସିଛି। ଏଠି ହୋମ ପାଇଁ ଦେଖନ୍ତୁ କେତେ ସୁନ୍ଦର ହୋମଟା, ମୋତେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଜି ମହାବୀର ମୋତେ ବହୁତ ସୁନ୍ଦର ଦେଖାଯାଉଥିଲେ। ଦେଖନ୍ତୁ ତାପରେ ହୋମ ଏଠି ଲାଗିଗଲା ବି। ଲାଗିଗଲା ପରେ ଏଠି ଆମର ବହୁତ ସୁନ୍ଦର ଭାବରେ ପୂଜା। ତାପରେ ହୋମ ଲଗାଇ ସାରିଲା ପରେ ମୁଁ ତ ଆଉ ଭିଡ଼ିଓ କରିପାରିଲାନି, କାହିଁକି ଆମର ନା ଲଙ୍ଗ୍ ଭିଡ଼ିଓ ହେଇପାରିନାହିଁ। ରହିଲି, ଜୟ ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।